ଆଜିକୁଣା ରଥଯାତ୍ରା ଆଜି ପ୍ରସ୍ତୁତି ବୈଠକ ସବୁ ସଭାଇତ ନିଯୋଗ ସମସ୍ତ ଅଫିସରମାନଙ୍କୁ ନେଇକି ବୈଠକ ହୋଇଥିଲା। ବୈଠକରେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ତା'ର ପଠାଇବେ ଯେତେ କଟକଣା ଉପରେ କୋଭିଡ୍ ଗାଇଡ଼ଲାଇନ୍କୁ ମାନିକିରି ଆଉ କଟକଣା ରଖି ବିନା ଡିଭୋଟିସ୍ରେ କେମିତି ରଥଯାତ୍ରା ପରମ୍ପରା ବଜାଇ ରହିବ, ତ ପରମ୍ପରା ବଜାଇ ରଖିବା ପାଇଁକି ନିଶ୍ଚିତ କରାଯିବା ପାଇଁକି ପ୍ରତିଶ୍ରୁତି ନିଶ୍ଚିତ ହେବ ବୋଲି ଆଶା ଅଛି। ବିନା ଭକ୍ତରେ ହେବ, କେବଳ ସେବାୟତ ଯେତିକି ସେବାୟତ କୋଭିଡ୍ ଟେଷ୍ଟ କରାଯିବ ଏବଂ ପୋଲିସ ସେବାୟତ ମିଶିକରି ଡିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଚାଲିଥିଲା। ସମସ୍ତ ସମ୍ପାଦକ ଏବଂ ସଭାପତିମାନେ ଉପସ୍ଥିତ ଥିଲେ ଏବଂ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ତାଙ୍କୁ ଗୋଟେ ଦେଇଥିଲୁ ପ୍ରସ୍ତାବ ଯେ ଆର ବର୍ଷ ଭଳି ଏ ବର୍ଷ ରଥ ବନ୍ଦ ନ କରାଯାଉ, ଯେହେତୁ ରଥ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଶେଷ ପର୍ଯ୍ୟାୟରେ ଯଦିଓ ନୁହଁ କାମ ବର୍ତ୍ତମାନ ଆଦି ହୋଇଚାଲିଛି। କିଭଳି ଲିଙ୍ଗରାଜଙ୍କ ପରମ୍ପରା କେମିତି ରକ୍ଷା କରାଯାଇପାରିବ ଏହି ଜାତ ଆମେ ଅନୁରୋଧ କରୁଥିଲୁ। କମିଶନର ମଧ୍ୟ ଆମେ ସିନା ଆଲୋଚନା ମଧ୍ୟ କଲେ କିଭଳି ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ, କେତେ କମ୍ ସଂଖ୍ୟକ ଲୋକ ରଥ ବୁଝିପାରିବେ, ସେ ବିଷୟ ଆମର ସବୁ ପର୍ଯ୍ୟାୟ ଆଲୋଚନା କରାଗଲା। ଆଶ୍ୱାସନା ଦେଇଛନ୍ତି, ଚେଷ୍ଟା କରିବେ ସରକାରଙ୍କୁ ଏ ବିଷୟରେ ପ୍ରସ୍ତାବ ଦେଇକି ଆମକୁ ଜଣାଇବା।